ମୋ ମାଆଟା ମେଡ଼ିକାଲରେ ପଡ଼ିଛି। ଡାକ୍ତରବାବୁ କହୁଛନ୍ତି ରକ୍ତ ନହେଲେ ତୋ ମାଆ ବଞ୍ଚିବନି। କ'ଣ କରିବି? କିଏ ଦେବ ଓ ପଜିଟିଭ୍ ରକ୍ତ? କାହା ପାଖକୁ ଯିବି? ମୋତେ କିଛି ବୁଦ୍ଧି ଦେଖାଯାଉନି। କ'ଣ କରିବି? ହଉ ଯାଏନା ସେ ଭଗିଆ ବୋହୂ ପାଖକୁ। ଯଦି ଟିକେ ତାର ଓ ପଜିଟିଭ୍ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଯଦି ଗୋଟେ ଦିଏ ତ। ଏ ଦିଦି ଏଇଠି କାହିଁ ବସିଛ? କ'ଣ ପାଇଁ ଆସିଛ? ହଁ କିଏ ହେଲା? କ'ଣ ପାଇଁ ଆସିଛ? ଓହୋ ରକ୍ତ। ଇଏ ବାପା, ସେଦିନ ଟିଅଲର ପାଣି ନେଲା ବେଳକୁ କଳଟା ଧୋଇଲ, ଧୋଇ ଧୁଆକି ପାଣି ଆଣିଲ। ଆଜି ଆମର ସ୍ୱାମୀ ସ୍ତ୍ରୀର ପଜିଟିଭ୍ ଅଛି, ରକ୍ତ ନେଇକି ତୁମ ମା ଦେହକୁ ଦେବ, ସେଇଟା ମାରା ପଡ଼ିବନି? ନାଇଁ ମାରା ପଡ଼ିବନି ସେଇଟା। ହଁ ରକ୍ତ ଆମେ ଦେବା, ଦେଲେ ତୁମ ମା ବଞ୍ଚିବ। ହଁ ସେଇଟା ଫେର ପୁଣି ମାରା ହେବନି? ନାଇଁ ମୋ ଦିଦି, ଅଛୁଆ ଯେମିତିକି ଆମେ କରିଛେ, ଏଇ ସରକାର ସିନା କରିଛି। ସରକାର କରିଛି STC ହରିଜନ ଆଦିବାସୀ, ଆଉ ଜେନେରାଲ ହେଉଛି ଇଏ ଆମର ହିନ୍ଦୁ ଇଏର ଜେନେରାଲ OBC ସେଟା ଗୋଟେ କରିଛି। ସିଏ ତ ଜାତିଭେଦ କରିଛି, ଆମେ କ'ଣ ନିଜ ମନକୁ କରିଛେ? ହଉ ଯାହା ହେଲା ହେଲା। ତୁମ ସ୍ୱାମୀ ସ୍ତ୍ରୀ ଦୁଇଟା ରକ୍ତ ଦେଲେ ମୋ ମାଆଟା ଟିକେ ବଞ୍ଚିବ। ହସ୍ପିଟାଲରେ ପଡ଼ୁଛି, ଓ ପଜିଟିଭ୍ ରକ୍ତ କେଉଁଠି ମିଳୁନି। ମୋତେ ଟିକେ ଦୟା କର, ମୋତେ ଟିକେ ଦିଦି ଦୟା କର, ଦିଅ ହେଲା। ଆଉ କେବେ ଅଛୁଆଁ ବୋଲି କହିବିନି।